ହ୍ୟାଲୋ, ହାଇ, ନମସ୍କାର, welcome to another vlog. ଏଇଠି ଆପଣ ଦେଖିପାରୁଥିବେ, ଆମ ରାକା କେତେ ମନ ଦୁଃଖରେ ଶୋଇଛି। ଆଉ ଏଇଠି ରାକାର ଭଉଣୀ ମାନେ ରାକ୍ଷୀ, ସେ ତାର ଦୁଃଖ ସମ୍ଭାଳି ନ ପାରିକି ତାକୁ ଆସିଛି ରାକ୍ଷୀ ଭିଡ଼ିବା ପାଇଁ। କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ରାକ୍ଷୀ ଭିଡ଼ିବେ ଆଉ ରାକା ପୁଣି ବାଦ ଯିବ, ଏସବୁ ସେ ଦେଖିପାରିବନି। ଆଉ ୟାକୁ ଦେଖୁଛନ୍ତି, ଏ ଛୋଟ ପିଲାଟାକୁ? ଇଏ ହେଉଛି ମୋ ଭଉଣୀ, ସାନ ଭଉଣୀ। ଇଏ ରାକାକୁ ବହୁତ ଭଲ ପାଏ। ସେ ଯେମିତି ରାକାକୁ ଭଲ ପାଏ, ରାକା ମଧ୍ୟ ତାକୁ ଠିକ୍ ସେମିତି ଭଲ ପାଏ। ଦେଖୁନାହାନ୍ତି, ସେ କେମିତି ଅଭିମାନ କରିଛି ଆଜି ଇଏ ସକାଳୁ ଶୋଇକି ଉଠିକି ତା ପାଖକୁ ଆସିନି ବୋଲି। କାହିଁକି ନା ଇଏ ସବୁଦିନ ଶୋଇକି ଉଠିବା ମାତ୍ରେ ଆଖି ବନ୍ଦ କରି କରି ଆସେ ଆଉ ରାକାର ମୁହଁ ଚାହିଁକି ଆଖି ଖୋଲେ। ରାକା ବି ଠିକ୍ ସେମିତି, ତାକୁ କେହି ମାରିଲେ କି ହାତ ଉଠେଇଲା ମାନେ ରାକା ପୁରା ତା ଉପରେ ଚଢ଼ିଯାଏ। ପଶୁପକ୍ଷୀ ହେଲେ ମଧ୍ୟ ଏମାନଙ୍କ ପାଖରେ ମଧ୍ୟ ଭଲ ପାଇବା ଓ ସେଇ ଯତ୍ନ ଥାଏ, ଯାହା ମଣିଷମାନଙ୍କ ପାଖରେ ବେଳେବେଳେ ଦେଖିବାକୁ ଦୁର୍ଲଭ ହୋଇପଡ଼େ। ଦେଖୁନାହାନ୍ତି, ଯେମିତି ଆମ ନିଜର ଲୋକ କେବେ ଆମକୁ ଅବହେଳା କଲେ ଆମ ମନରେ ଅଭିମାନ ପଳେଇ ଆସେ, ଠିକ୍ ସେମିତି ରାକା ଆଜି ଏଲି ଉପରେ ଅଭିମାନ କରିଛି। ପଶୁ ହେଲେ କ'ଣ ହେବ, ସେ ବହୁତ ବୁଝିବାର। ଆଜି ପାଇଁ ଏତିକି ରହିଲି। ଟାଟା, bye bye, take care.